ଯେତେବେଳେ ଆମେ ଭଗବାନ ଭୈରବଙ୍କ ନାମ ଶୁଣୁ ସେତେବେଳେ ମନରେ ପ୍ରାୟତଃ ତାଙ୍କର ଉଗ୍ର ପ୍ରଚଣ୍ଡ ଏବଂ ସଂହାରକ କାଳ ଭୈରବ ସ୍ୱରୂପର ଛବି ଭାସି ଉଠେ। ଏହା ଭଗବାନ ଶିବଙ୍କର ସେହି ରୁଦ୍ର ଅବତାର ଅଟେ ଯିଏ କାଳ ଏବଂ ମୃତ୍ୟୁ ଉପରେ ମଧ୍ୟ ଶାସନ କରନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ମହାଦେବଙ୍କର ଏମିତି ଏକ ରୂପ ମଧ୍ୟ ଅଛି ଯିଏ ଜଣେ 5 ବର୍ଷର ଛୋଟ ଶିଶୁ ଭଳି ଅତ୍ୟନ୍ତ ସରଳ ସୌମ୍ୟ ଏବଂ ଦୟାଳୁ, ଯିଏ ନିଜ ଭକ୍ତଙ୍କ ଗୋଟିଏ ଆକୁଳ ଡାକରେ ସବୁ ସଙ୍କଟ ଦୂର କରିବାକୁ ଦୌଡ଼ି ଚାଲି ଆସନ୍ତି। ହଁ, ସେ ହେଉଛନ୍ତି ଶ୍ରୀ ବଟୁକ ଭୈରବ ବାବା। ସେ ଉଗ୍ରତା ସ୍ଥାନରେ କରୁଣା ଏବଂ ଭୟ ସ୍ଥାନରେ ଅଭୟର ପ୍ରତୀକ ଅଟନ୍ତି। ଯଦି ଆପଣଙ୍କ ଜୀବନରେ ସମସ୍ୟା ପିଛା ଛାଡ଼ୁନି, ଶତ୍ରୁ ଭୟ ଲାଗି ରହୁଛି କିମ୍ବା ଧନର ଅଭାବ ରହୁଛି, ତେବେ ଆଜିର ଏହି ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। କାରଣ ଆଜି ଆମେ ଜାଣିବା ବଟୁକ ଭୈରବଙ୍କ ଜନ୍ମର ସେହି ରହସ୍ୟମୟ ପୌରାଣିକ କଥା ଯେଉଁଥିପାଇଁ ତାଙ୍କୁ ଆପଦୁଦ୍ଧାରକ ବୋଲି କୁହାଯାଏ। ଏବଂ ଏହା ମଧ୍ୟ ଜାଣିବା ଯେଉଁ ଜଣେ ଗୃହସ୍ଥ ବ୍ୟକ୍ତି ଘରେ ରହି କେମିତି ଅତି ସହଜରେ ତାଙ୍କର କୃପା ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ସୂଚନା ଆପଣଙ୍କ ଜୀବନ ବଦଳାଇ ଦେଇପାରେ। ଆସନ୍ତୁ ଆରମ୍ଭ କରିବା। ପରିଚୟ। କିଏ ଅଟନ୍ତି ବଟୁକ ଭୈରବ? ସଂସ୍କୃତରେ ବଟୁକ ଶବ୍ଦର ଅର୍ଥ ହେଉଛି ଛୋଟ ବାଳକ କିମ୍ବା 5 ରୁ 8 ବର୍ଷର କୁମାର। ପୌରାଣିକ କଥା ଅନୁସାରେ ଆପଦ ନାମକ ଏକ ରାକ୍ଷସକୁ ବରଦାନ ମିଳିଥିଲା ଯେ ତାହାର ମୃତ୍ୟୁ କୌଣସି ଦେବତା, ଦାନବ କିମ୍ବା ମନୁଷ୍ୟ ହାତରେ ହୋଇପାରିବ ନାହିଁ, ତାହା କେବଳ ଏକ ଛୋଟ ବାଳକ ହାତରେ ହିଁ ସମ୍ଭବ। ଯେତେବେଳେ ସେହି ରାକ୍ଷସର ଅତ୍ୟାଚାର ବଢ଼ିଗଲା ସେତେବେଳେ ଦେବତାମାନଙ୍କ ପ୍ରାର୍ଥନାରେ ଭଗବାନ ଶିବ ନିଜେ ଏକ 5 ବର୍ଷର ବାଳକ ରୂପ ଧାରଣ କଲେ। ଏହି ଦିବ୍ୟ ବାଳ ସ୍ୱରୂପ ବଟୁକ ଭୈରବ ନାମରେ ଜଣାଗଲେ, ଯିଏ ସେହି ରାକ୍ଷସକୁ ସଂହାର କରି ସୃଷ୍ଟିର ରକ୍ଷା କରିଥିଲେ। ଏହି କଥା ଯୋଗୁଁ ସେ ଆପଦୁଦ୍ଧାରକ ଅର୍ଥାତ୍ ଆପତ୍ତି ବିପତ୍ତିରୁ ଉଦ୍ଧାର କରୁଥିବା ଦେବତା ଭାବେ ସମ୍ବୋଧିତ ହେଲେ। ଏହି ବାଳ ସ୍ୱରୂପ ପ୍ରେମ, କରୁଣା ଏବଂ ନିଷ୍କପଟତାରେ ପରିପୂର୍ଣ୍ଣ। ସେ ନିଜ ଭକ୍ତମାନଙ୍କୁ ଏକ ରକ୍ଷା କରନ୍ତି ଏବଂ ଏକ ବାଳକ ଭଳି ନିଜ ଭକ୍ତମାନଙ୍କର ଆକୁଳ ଡାକ ଶୁଣି ତୁରନ୍ତ ସାହାଯ୍ୟ ପାଇଁ ଦୌଡ଼ି ଚାଲି ଆସନ୍ତି। ତାଙ୍କର ଏହି ଶୀଘ୍ର ପ୍ରସନ୍ନ ହେବା ପ୍ରକୃତି ହିଁ ତାଙ୍କୁ ଭକ୍ତମାନଙ୍କ ମଧ୍ୟରେ ଅତ୍ୟନ୍ତ ପ୍ରିୟ ଓ ଜନପ୍ରିୟ କରିଥାଏ। କାଳ ଭୈରବଙ୍କ ଉଗ୍ର ଏବଂ ଜଟିଳ ତାନ୍ତ୍ରିକ ସାଧନା ବିପରୀତରେ ବଟୁକ ଭୈରବଙ୍କ ସାତ୍ୱିକ ଏବଂ ସରଳ ପୂଜା ଗୃହସ୍ଥ ଜୀବନ ବିତାଉଥିବା ଭକ୍ତମାନଙ୍କ ପାଇଁ ସବୁଠାରୁ ସୁରକ୍ଷିତ ଏବଂ ଶୀଘ୍ର ଫଳଦାୟୀ ବୋଲି ମାନାଯାଏ। ସେ ଭୈରବଙ୍କର ଏକମାତ୍ର ଏଭଳି ସ୍ୱରୂପ ଯାହାଙ୍କ ପୂଜା ପରିବାରରେ ସୁଖ ଶାନ୍ତି ପାଇଁ କରାଯାଇପାରିବ। ତାଙ୍କର ଉପାସନା ସାଧକଙ୍କ ଜୀବନରୁ ସମସ୍ତ ପ୍ରକାରର ବିପତ୍ତି, ରୋଗ, ଦରିଦ୍ରତା, ଶତ୍ରୁବାଧା ଏବଂ ନକାରାତ୍ମକ ଶକ୍ତିକୁ ବିନାଶ କରି ସେମାନଙ୍କୁ ଧନ, ଉତ୍ତମ ସ୍ୱାସ୍ଥ୍ୟ, ସଫଳତା ଏବଂ ସୁଖ ସମୃଦ୍ଧିର ଆଶୀର୍ବାଦ ପ୍ରଦାନ କରିଥାଏ। ସେ ନିଜ ଭକ୍ତମାନଙ୍କ ଜୀବନରେ ଏକ ସୁରକ୍ଷା କବଚ ଭଳି କାମ କରନ୍ତି, ଯାହା ଆସୁଥିବା ସମସ୍ତ ସଙ୍କଟକୁ ପୂର୍ବରୁ ହିଁ ନଷ୍ଟ କରିଦିଏ। ଶ୍ରୀ ବଟୁକ ଭୈରବଙ୍କ ଦିବ୍ୟ ସ୍ୱରୂପ ଏବଂ ଏହାର ରହସ୍ୟ ତନ୍ତ୍ର ଗ୍ରନ୍ଥ ଏବଂ ଧ୍ୟାନ ମନ୍ତ୍ରଗୁଡ଼ିକରେ ଭଗବାନ ବଟୁକ ଭୈରବଙ୍କ ବାଳ ସ୍ୱରୂପର ଅତ୍ୟନ୍ତ ମନୋହର, ଦିବ୍ୟ ଏବଂ ଗଭୀର ପ୍ରତୀକାତ୍ମକ ବର୍ଣ୍ଣନା ମିଳିଥାଏ। ସେ ଏକ 5 ବର୍ଷର କୁମାର ଅଟନ୍ତି, ଯାହାଙ୍କର ଆଭାମଣ୍ଡଳ କୋଟି କୋଟି ସୂର୍ଯ୍ୟଙ୍କ ଭଳି ତେଜସ୍ୱୀ, ତଥାପି ତାଙ୍କର ରୂପ ଚନ୍ଦ୍ରମା ଭଳି ଶୀତଳ ଏବଂ ଶାନ୍ତ ଅଟେ। ତାଙ୍କ ସ୍ୱରୂପ ଉଗ୍ର ନୁହେଁ, ବରଂ ସୌମ୍ୟ ଏବଂ କରୁଣାମୟ ଅଟେ, ଯାହା ଭକ୍ତମାନଙ୍କ ମନରେ ଭୟ ନୁହେଁ ବରଂ ସ୍ନେହ ଓ ପ୍ରେମର ସଞ୍ଚାର କରିଥାଏ। ଆସନ୍ତୁ ତାଙ୍କ ଦିବ୍ୟ ସ୍ୱରୂପର ପ୍ରତ୍ୟେକ ଅଙ୍ଗ ଏବଂ ପ୍ରତୀକର ଗଭୀର ଅର୍ଥକୁ ବୁଝିବା। ଦିବ୍ୟ ବର୍ଣ୍ଣ ଏବଂ ରୂପ। ତାଙ୍କ ଶରୀର ସ୍ଫଟିକ ମଣି ଭଳି ଗୌରବର୍ଣ୍ଣ ବା ଗୋରା ଏବଂ କାନ୍ତିମୟ ଅଟେ। ଏହି ଗୌରବର୍ଣ୍ଣ ତାଙ୍କ ସାତ୍ୱିକ ପ୍ରକୃତିର ପ୍ରତୀକ। ତାଙ୍କର କୁଞ୍ଚୁକୁଞ୍ଚିଆ କେଶ ଜ୍ଞାନର ଅନନ୍ତ ତରଙ୍ଗକୁ ଦର୍ଶାଇଥାଏ ଏବଂ ତାଙ୍କ ମୁଖରେ ସଦାସର୍ବଦା ରହୁଥିବା ଏକ ନିଷ୍କପଟ ହସ ଏହି ଆଶ୍ୱାସନା ଦିଏ ଯେ ସେ ନିଜ ଭକ୍ତମାନଙ୍କ ଉପରେ ସବୁବେଳେ ପ୍ରସନ୍ନ ଏବଂ କୃପାଳୁ ରହନ୍ତି। ତ୍ରିନେତ୍ରଧାରୀ ଭଗବାନ ଶିବଙ୍କ ଭଳି ତାଙ୍କର ମଧ୍ୟ 3ଟି ନେତ୍ର ରହିଛି। ତାଙ୍କର 2ଟି ସାଧାରଣ ନେତ୍ର ସାଂସାରିକ କାର୍ଯ୍ୟକଳାପକୁ ଦେଖୁଥିବା ବେଳେ ତାଙ୍କର ତୃତୀୟ ନେତ୍ର, ଯାହା ଆଜ୍ଞାଚକ୍ରରେ ଅବସ୍ଥିତ, ତାହା ଜ୍ଞାନ ଏବଂ ବିବେକର ପ୍ରତୀକ ଅଟେ। ଏହି ତ୍ରିନେତ୍ର ତାଙ୍କୁ ଭୂତ, ବର୍ତ୍ତମାନ ଏବଂ ଭବିଷ୍ୟତ ତ୍ରିକାଳର ଜ୍ଞାତା କରାଇଥାଏ। ତାଙ୍କ କୃପାରୁ ସାଧକଙ୍କୁ ମଧ୍ୟ ଭଲ ଏବଂ ମନ୍ଦକୁ ଚିହ୍ନିବାର ଦିବ୍ୟ ଦୃଷ୍ଟି ବା ଅନ୍ତର୍ଜ୍ଞାନ ପ୍ରାପ୍ତ ହୋଇଥାଏ। ଆୟୁଧ ଏବଂ ମୁଦ୍ରା। ସେ ନିଜ ହାତରେ ଦଣ୍ଡ କିମ୍ବା ତ୍ରିଶୂଳ ଏବଂ ଡମରୁ ଧାରଣ କରନ୍ତି। ଡମରୁ ସୃଷ୍ଟିର ସର୍ଜନା ଏବଂ ଲୟର ପ୍ରତୀକ ଅଟେ, ଯାହା ଦର୍ଶାଏ ଯେ ସେ ଜୀବନରେ ସନ୍ତୁଳନ ଆଣିଥାନ୍ତି। ଦଣ୍ଡ କିମ୍ବା ତ୍ରିଶୂଳ ହେଉଛି ଧର୍ମର ପ୍ରତୀକ। ଏହା ଅଧର୍ମ ଏବଂ ନକାରାତ୍ମକ ଶକ୍ତିଗୁଡ଼ିକୁ ଦଣ୍ଡିତ କରିବାର ତାଙ୍କ କ୍ଷମତାକୁ ଦର୍ଶାଏ। ତାଙ୍କର ଗୋଟିଏ ହାତ ଭକ୍ତମାନଙ୍କୁ ଆଶୀର୍ବାଦ ଦେଉଥିବା ବର ମୁଦ୍ରାରେ ଥାଏ, ଯାହା ବିଶ୍ୱାସ ଦେଇଥାଏ ଯେ ସେ ନିଜ ଶରଣାଗତର ପ୍ରତ୍ୟେକ ମନୋକାମନା ପୂର୍ଣ୍ଣ କରନ୍ତି। ପ୍ରିୟ ବାହନ ଶ୍ୱାନ ବା କୁକୁର।
तांको सहित सबुबेले एक श्वान रही थाए जी केवल तांकर बाहन नुहे बरं तांकर सबुठारु प्रिय साथी एवं गण मध्य अटे। वेदरे श्वान को निष्ठा निस्वार्थपर सेवा एवं सतर्कतार प्रतीक बोली माना जाइछि। यह आमको शिक्षा दिए जे जेउ भक्त संपूर्ण निष्ठा एवं निस्वार्थपर भावरे तांकर सेवा करे से श्वान भଳି ही तांकर अति प्रिय होई जाए। कुकुर मानंकु खाद्य खाइबाकु देबा बटुक भैरवंक सेवार एक गुरुत्वपूर्ण अंग बोली धरा जाए। संक्षेपरे कहिबाकु गले बटुक भैरवंक स्वरूप ज्ञान करुणा धर्म एवं अभयर एक अद्भुत संगम अटे जहाँ तांकु गृहस्थ साधक मानंक पई परम आराध्य करिथाए। आपद उद्धारक स्वरूप प्रत्येक संकटरू रक्षा करुथिबा देवता भगवान बटुक भैरवंक अनेक नाम एवं उपाधि मध्यरु जेउ नामटी भक्तमानंकु सबुठारु अधिक प्रिय एवं आश्वासना देइथाए ताहा हेउछि आपद उद्धारक। यह केवल एक साधारण नाम नुहे बरं यह तांको चरित्रर सारांश अटे। एहार संधि विच्छेद कले अर्थ स्पष्ट हो जाए। आपद प्लस उद्धारक अर्थात प्रत्येक विपत्ति बा आपदार उद्धार करुथिबा देवता। जेमितिकि आमे परिचय रे जानिले से आपद नामक राक्षसर बध करिबा पई ही बाल रूप धारण करथिले। एही कथा प्रतीकात्मक भावे आमकु एहा सिखाई थाए जे जीवन रे आपद रूपी कौनसी भी संकट ताहा जेते बड़ होई थाउ ना काहेकि बटुक भैरवंक बाल स्वरूपर करुणा एवं शक्ति आगरे केबे भी तिष्ठि रही पारिबो नाही। एही नाम केवल एक उपाधि नुहे बरं भक्तमानंक पई एक अमोघ मंत्र एवं एक अतुट विश्वास अटे। एही विश्वास जे जेतेबेले जीवनर अंधकार मध्यरे कौनसी आलोकर किरण देखा जाए नाही, जेतेबेले सबु रास्ता बंद हो जाए एवं मनीष निजको संपूर्ण असहाय मने करे सेतेबेले बटुक भैरवंकु आकुल होई थरे डाकिले से तांको हाथ धरी सेही गभीर संकटरू बाहरकु नहीं आसंती। से एक छोट पिला परी तुरंत तरली जाती एवं निज भक्तर रक्षा पाई दौड़ी चली आसंती। एउ सबु समस्या रे तांको साधना अच्युत अमोघ अटे। शास्त्र एवं साधक मानक अनुभव अनुसार कलिजुगरे किछि एमिति समस्या रहिछि जार निवारण पाई बटुक भैरव साधना को तुरंत फल देउथिबा एवं अच्युत बोली माना जाइछि। गंभीर आर्थिक संकट बा फाइनेंशियल क्राइसिस, शत्रु मानक द्वारा निर्यातना एनिमी प्रॉब्लम्स, असाध्य रोग एवं असुस्थता बा क्रॉनिक डिजीजेस, कोर्ट कचेरी मामला बा लीगल इश्यूज, नकारात्मक शक्ति एवं तंत्र बाधा, शिक्षा एवं कैरियर रे बाधा विघ्न। बंधुगण, जदि आपण बटुक भैरवंक साधनार सरल एवं शक्तिशाली विधि जानिबाकु चाहुचंती तेबे मते निश्चय कमेंट करी जणांतु। आजिर वीडियो को मु एठारे शेष करूछि। जदि वीडियोटी भल लागि थाए तेबे लाइक एवं कमेंट करिबाकु जमारू भूलिबेनी। जय बटुक भैरव बाबा की जय। जगन्नाथ। गंगा जल से चरण तुम्हारे आज धुलाएंगे, भोले तेरे द्वार पे दीप जलाएंगे, भोले तेरे द्वार पे दीप जलाएंगे, भोले तेरे द्वार पे दीप जलाएंगे। हर हर महादेव का जयकारा लगाएंगे, हर हर महादेव का जयकारा लगाएंगे। भांग धतूरा बाबा तुम पर चढ़ाएंगे, गंगा जल से चरण तुम्हारे आज धुलाएंगे, भोले तेरे द्वार पे दीप जलाएंगे, हर हर महादेव का जयकारा लगाएंगे।